ବର୍ତ୍ତମାନ ମୁଁ ଡାଲମା ବସାଇଛି। ଦିନ ସାରା ଆଜି ପାଠ ପଢ଼ା କିଛି ହେଇନି, ଡାଲମା ବସାଇଛି। ତାକୁ ପ୍ରେସର୍ ମାରିଦେଇଛି। ଦେଖନ୍ତୁ ଆପଣ ତାକୁ ଟିକେ ଛୁଙ୍କ ଦେବା, ତ ଛୁଙ୍କ ଦେବା ପାଇଁ ମୁଁ କହିଦେଉଛି ଆପଣଙ୍କୁ। ତେଲ ଟିକେ ନେବେ, ଫୁଟଣ ପକାଇବେ, ପିଆଜ ପକାଇବେ, କଞ୍ଚା ଲଙ୍କା କାଟିକି ପକାଇବେ। ପକାଇଲା ପରେ ଅଧିକ ତାତି ଯାଉଛି, ଆମେ ଟିକେ ସିମ୍ କରିଦେବା। ଠିକ୍ ଅଛି। ପ୍ରେସର୍ ରହିଲା। ତାପରେ ଦେଖନ୍ତୁ ଆମେ କ'ଣ କରିବା, ପ୍ରେସରଟା ଥଣ୍ଡା ହେଇଗଲାଣି। ତ ଆମେ କ'ଣ କରିବା, ତାକୁ ବର୍ତ୍ତମାନ ଖୋଲିବା। ଏମିତି ଧରି ଖୋଲିବେ। ଦେଖନ୍ତୁ ସିଝେଇଥିଲି ଅମୃତଭଣ୍ଡାରେ ଆଳୁ ପକାଇଥିଲି, ଏକୁଟିଆ ପାଇଁ ନିଜ ପାଇଁ କରିଥିଲି। କେତେ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ବି ଡାଲମା ତିଆରି କରି ଆସେ କି ନାହିଁ ଆପଣମାନେ ବି କହିପାରିବେ, ମୋତେ କମେଣ୍ଟରେ ଜଣାଇବେ। ତ ଏଇଟାକୁ ଆମେ କ'ଣ କରିବା, ବର୍ତ୍ତମାନ ଟିକେ ଦେଖନ୍ତୁ ଆମେ କମେଇଦେବା, ସିମ୍ରେ ରଖିଦେଇକି ତାପରେ ଆମେ ପକାଇଦେବା। ଦେଖନ୍ତୁ ସେ ସାଉଣ୍ଡଟା ଶୁଭେ ନା, ସେ ସାଉଣ୍ଡଟା ଶୁଭିଲାନି କାହିଁକି ନା ଆମେ କମେଇ ଦେଇଥିଲେ। ତାକୁ ଦେଖନ୍ତୁ ଗାଦୁଲ ଗାଦୁଲ ହେଇକି ଫୁଟିବ। ଠିକ୍ ଅଛି, ଦେଖନ୍ତୁ କେମିତି ଫୁଟୁଛି। ତ ଏହି ସମୟରେ ଆପଣମାନେ ଚାହିଁବେ, ଏଇ ଯେଉଁ ହେଲା ମୋ ମସଲା ଡବା, ଏଇଥିରେ ମୁଁ ବର୍ତ୍ତମାନ ପକାଇବି ଡାଲମା ମସଲା। ଗୋଟେ ମିଳୁଛି, ଆଉ ମୁଁ ପାଉଚ୍ ବାଲା ୟୁଜ୍ କରୁଛି, ଯେହେତୁ ଏକୁଟିଆ ରହୁଛି। ଡାଲମା ମସଲା ଅଛି, ଭାରତ ମସଲା ଅଛି 5 ଟଙ୍କିଆ। ତ ଏଇଟା ଟିକେ ପକାଇଦେଲେ ତା ଫ୍ଲେଭରଟା ଭଲ ଆସିବ, ତା ସ୍ମେଲ୍ଟା ଭଲ ଆସିବ। ଟିକେ ପକାଇଦେଲେ ତାପରେ ଆମେ ଟିକେ ବାସ୍ନା ପାଇଁ ଆମେ ଟିକେ ଦେଖନ୍ତୁ ଡାଲଚିନି ପାଉଡ଼ର ଟିକେ ପକାଇଦେଲେ। ଠିକ୍ ଅଛି। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ସେ ବର୍ତ୍ତମାନ ଫୁଟିଯିବ। ଠିକ୍ ଅଛି, ଡାଲମାଟି ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଖାଇବି। ମୁଁ ତ ସକାଳୁ କାମରେ ବ୍ୟସ୍ତ ରହିଗଲି, ଖାଇନି। ଭାତ ବାଢ଼ିବାକୁ ଯାଉଛି। ଏଇ ଥାଳି ନେଲି, ଏଇଟା ମୋର ଧୋଇଦେବା। ଟିକେ ଯେଉଁ ଜିନିଷ ଆପଣ ୟୁଜ୍ କରିବେ ତାକୁ ଆପଣ ଟିକେ ଧୋଇଦେବେ। ଥାଳିଟି ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ମୋର ମନେ ନାହିଁ ଭାତଟି କେଉଁଠି ଅଛି। ଭାତ ଦେଖନ୍ତୁ ଉପରେ ଥୋଇ ଦେଇଥିଲି, ବର୍ତ୍ତମାନ ତାକୁ ନେଇ ଆସିଲି। ଭାତ ଟିକେ ବାଢ଼ିବି। ଭାତ ଖାଇବାକୁ ଆଉ ଇଚ୍ଛା ବେଶୀ ହେଉନି, ତ ମୁଁ କ'ଣ କରିବି, ଆଜି ଅଳ୍ପ ଟିକେ ଭାତ ବାଢ଼ିବି। ଦେଖନ୍ତୁ ମୁଁ ହାତରେ ବାଢ଼ି ଦେଉଛି, ଆପଣମାନେ ହାତ ବି ବାଢ଼ି ପାରିବେ। ଭାତ ମୁଣ୍ଡା ହେଇଯାଇଛି, ବହୁତ ପ୍ରେସରରେ ବସାଇଥିଲି, ଭାତ ମୁଣ୍ଡା ହେଇଯାଇଛି। ଦେଖନ୍ତୁ ମୋର ଆଉ ଇଚ୍ଛା ନାହିଁ, ମୁଁ ଆଜି ଏତିକି ଭାତ ଆଣିଲି। ଭାତ ନେଇ ଆସିଲି। ମାଛ ସକାଳୁ ଭଜା ହେଇଛି। ଇଏ କେଉଁ ମାଛ ଆପଣ ଜାଣିପାରୁଛନ୍ତି କି ନାହିଁ କହିବେ ମୋତେ କମେଣ୍ଟରେ। ଇଏ ହେଉଛି ବରୁଆ ମାଛ। ବରୁଆ ମାଛ ଆମର ଇଆଡ଼େ ମିଳେ, ବରୁଆ ମାଛ। ତାପରେ ବର୍ତ୍ତମାନ ଡାଲମା ନେଇ ଆସିବି। ଡାଲମା ଦେଖନ୍ତୁ କପଡ଼ାରେ ଧରିକି ଆଣିବେ, ଗରମଟି ଥିବ, କପଡ଼ାରେ ଧରିକି ଆରାମସେ ଆପଣ ଆଣିବେ। ଡାଲମାଟା ବାସ୍ନା ବହୁତ ବଢ଼ିଆ ହେଉଛି। ଠିକ୍ ଅଛି। ତ ଆପଣ ପିଆଜ ଟିକେ ନେଇଯିବେ, ଆଜି ପିଆଜ ଖାଇବାକୁ ଇଚ୍ଛା ହେଉଛି। ପିଆଜ ଟିକେ ନେଇଗଲା ପରେ, ଲଙ୍କା ତ ମୁଁ ଖାଇନି, ତଥାପି ଆଜି ଟିକେ ଲଙ୍କା ନେଇଯାଉଛି। ଧୋଇଦେଲି। ତାପରେ ଲୁଣ ଟିକେ ନେଇ ଆସିବା। ଲୁଣ କୁଆଡ଼େ ଗଲା, ଲୁଣ ନେଇ ଆସିଲି। ବର୍ତ୍ତମାନ ଆଉ କିଛି ନାହିଁ, ଗୋଟେ ଚାମଚଟା ଆଣିକି ବର୍ତ୍ତମାନ ଆମେ ଖାଇବା କାମଟି ଷ୍ଟାର୍ଟ କରିବା। ଠିକ୍ ଅଛି, ଖାଇବା କାମଟି ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଏତିକି ବାଢ଼ିକି ନେଇ ଆସିଲି। କେଡ଼େ ସୁନ୍ଦର ଡାଲମା ହେଇଛି। ଟିକେ ବେଶୀ ପାଣି ହେଇଗଲା। ମାଛ ଭଜା, ଡାଲମା, ଭାତ। ଆଜିର ଖାଇବା ହେଲା ଏଇଟା। ଆପଣମାନେ କ'ଣ ଖାଆନ୍ତି ଲଞ୍ଚରେ
ନିଜେ ବନାନ୍ତି ନା ଘରେ କିଏ ବନାନ୍ତି ଆପଣମାନେ ବି କହିବେ। ଟିକେ ଗୋଳେଇ ଦେବା, ଗୋଳେଇକି ନେଇ ଆସିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ଆପଣମାନେ ଜଣାଇବେ। ଆପଣମାନେ ପ୍ଲିଜ୍ ସେୟାର୍ ଏବଂ ସପୋର୍ଟ କରିବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଟାଟା, ଲଭ୍ ୟୁ ଅଲ୍।